ରେଢ଼ାଖୋଲ ରଥଯାତ୍ରାରେ ଅଘଟଣ, ରଥ ଉପରେ ଡାକ ଦେଉଥିବା ବେଳେ ଅସୁସ୍ଥ ହେଲେ ଡାହୁକ, ସ୍ୱାସ୍ଥ୍ୟ ସ୍ଥିର। ରେଢ଼ାଖୋଲରେ ପବିତ୍ର ରଥଯାତ୍ରାର ଦ୍ୱିତୀୟ ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତିମୟ ପରିବେଶ ମଧ୍ୟରେ ରଥ ବଡ଼ଦାଣ୍ଡରେ ଗଡ଼ୁଥିବା ସମୟରେ ଏକ ଅପ୍ରାଣୋଦିତ ଘଟଣା ଘଟିଥିଲା। ରଥ ଉପରେ ପାରମ୍ପରିକ ଡାକ ଦେଉଥିବା ଡାହୁକ ବିମ୍ବାଧର ନାଗ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। କିଛି ସମୟ ପରେ ଯନ୍ତ୍ରଣା ବଢ଼ିଯିବାରୁ ସେ ରଥ ଉପରେ ଟଳି ପଡ଼ିଥିଲେ। ସାଥୀ ଡାହୁକମାନେ ତୁରନ୍ତ ରଥକୁ ଅଟକାଇ ପ୍ରଶାସନକୁ ସୂଚନା ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଭିଡ଼ ହଟାଇବାରେ ରେଢ଼ାଖୋଲ ପୋଲିସ ସହଯୋଗ କରିଥିଲା। ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ଅଗ୍ନିଶମ ବାହିନୀ ତାଙ୍କୁ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ଚିକିତ୍ସା ପରେ ବିମ୍ବାଧର ନାଗଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍। जदि आपंक आम भिडी भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु नहीं।